हेलो एवरीवन, वेलकम टू ओडिया पाठशाला। इबे हम स्टार्ट करबा 10 अप्रैल बा आजर करंट अफेयर्स, ठीक अछि। एवं आई करंट अफेयर्स जो क्वेश्चन सब पीडीएफ जो माने खोजुचंती आपण डिस्क्रिप्शन रे मो फेसबुक पेज रो लिंक अछि, आपण सेठी पाई परिबे। नले मो टेलीग्राम चैनल खोलछि ओडिया पाठशाला रो, आपण से टेलीग्राम चैनल रो को सब्सक्राइब करंतु, सेठू भी पाई परिबे। मो दुटा जगह अपलोड करछु, आपण मको जो सुविधा हो डाउनलोड कर देबे। ओके, तो प्रथम आसन देखबा कालिर क्वेश्चन कोन थिला। इंडियन साइंस कांग्रेस विषय में दुटा आपन क्वेश्चन पचारी, गोटे गला आपणकर जो इंडियन साइंस कांग्रेस 106तम आ गोटे 107। ओके, 106 कौटी एटा आपणकर पंजाब रो, पंजाब रे। ओके, पंजाब कौटी जलंधर पंजाब रे। एवं नेक्स्ट कौटी हम, नेक्स्ट हम आम बेंगलुरु बांगलोर आपड़ जहाँ कहींपर। ओके, कर्णाटक कैपिटल, ठीक अच्छे। तो बहुत पिला भी ठीक आंसर दे, तो ये सब आंसर दे था जो मैंने प्रिपेयर करश्चय क्वेश्चन आंसर दौरान मानने कारण पूरा आपन को बहुत बहुत इंपोर्टेंट क्वेश्चन भी पचारूँ, ठीक अच्छे। मैंने आपन को एग्जाम आसवर चान्स जो 90% से क्वेश्चन मुझे पचारूँ। ओके, तो आप क्वेश्चन मैंने आंसर निहत जाना दरकार। देखो फास्ट क्वेश्चन कौन अच्छे, फास्ट क्वेश्चन नुह आप गोटे मुझे इनफर्मेशन दूसरी, देखो भल इंटरेस्टिंग इनफर्मेशन यहाँ जब पड़ो आपलवे एग्जाम आसपे रेलवे। ओके, माने आईपीएल ने सर्वाधिक रन एपर्त किए कर सुरेश रायना किसी दिन तेज़ ना न्यूज होता सीए करते कि एवं किए काटिंट विराट कोहली काटिंट। ओके, विराट कोहली तो सर्वाधिक रन जब पचराब एवं विराट कोहली, तो आप टाली करेंगे आईपीएल मैच सरलापर किए सर्वाधिक रन करुच्च। ओके, विराट कोहली रोचना आउ किए ओभर क्रस कर दूसरी, तो आप निश्चय मानने माइंड रखी थे। ओके, कारण आप एग्जाम आसपे कारण रेलवे जब आप ग्रुप डी की फॉलो करते जहाँ होता 18 आप पचार दे कि जो आप बाहुबली देवसाना रोल किए कर कटपा रोल किए कर, ठीक अच्छे, पद्मावती डायरेक्टर किए, तो यही टाइप क्वेश्चन आस मैंने क्वेश्चन लेवल तो से क्वेश्चन ठीक बहुत भल अच्छे, ठीक अच्छे। तो एक टाइप क्वेश्चन भी आपड़ मैंने कौन एक्सपेक्ट करेंगे रेलवे एग्जाम रेलवे ग्रुप डी रेट, कितना बैंकिंग में ये टाइप क्वेश्चन जमा आसवे। ओके, फास्ट क्वेश्चन देखो, नेम ऑफ द रेलवे स्टेशन व्हिच इज द फास्ट इंडिया टू गेट आईएसओ सर्टिफिकेशन। आईएसओ सर्टिफिकेशन रेलवे स्टेशन टी कहीं पाई ना ये यात्री मान को ये कौन कर ग्रीन एनवायरनमेंट प्रदान करपणकर सबुज परिवेश प्रदान कर ग्रीन एनवायरनमेंट बा क्लीन एनवायरनमेंट। ओके, सबुज परिवेश बा सफा परिवेश ये प्रदान रेलवे स्टेशन से रेलवे स्टेशन ना कौन होगा, रेलवे स्टेशन ना होगा आपणकर गुवाहाटी रेलवे स्टेशन, गुवाहाटी रेलवे स्टेशन गुवाहाटी कौटी आसाम। ओके, एवं यहाँ किए देखा एनजीटी नेशनल ग्रीन ट्रिब्यूनल मन रखु आईएसओ कौन है इंटरनेशनल स्टैंडर्ड ऑर्गेनाइजेशन। ओके, आईएसओ आर हेडक्वार्टर कौटी है आपंकर आईएसओ फुल फॉर्म कथ मुझे आर हेडक्वार्टर कौटी है हेडक्वार्टर आर है जेनिवा, जेनिवा कौटी मुझे बहुत थर कही जेनिवा है स्विट्जरलैंड। ओके, तो यही स्टैंडर्ड ऑर्गेनाइजेशन कौन कथा विभिन्न प्रकार संस्थार मानने स्टैंडर्ड मापिक सब टैग देता है आईएसओ टैग गोटे नंबर यहाँ सब टैग देता है, ठीक अच्छे। तो यथर आईएसओ टैग पाई किए गुवाहाटी रेलवे स्टेशन पाई आपणकर फास्ट इंडिया यहाँ प्रथम थर पर, ठीक अच्छे। दि वर्ल्ड होमियोपैथी डे के पड़ा अप्रैल 10 बा आज आपंकर वर्ल्ड होमियोपैथी डे पालित हो पड़ी। ओके, किंतु आम क्वेश्चन है मुझे डीप को जाए करम क्वेश्चन है ये जो वर्ल्ड होमियोपैथी डे कहार जन्मदिवस मान जन्मदिवस पालन कराए, ठीक अच्छे, कहार जन्मदिवस उपलक्षे जन्मदिन वर्ल्ड होमियोपैथी डे पालन कराए। ओके, आपणकर प्रथम जदि क्वेश्चन आसला वर्ल्ड होमियोपैथी डे के पड़ा अप्रैल 10 आपणको पूरा सिंपल क्वेश्चन जदि टिके भितर उपचार गला एटा कहा जन्मदिवस उपलक्षे पालन कराए प्रतिवर्ष ना कौन तक ना होगा क्रिश्चियन फेड्रिज सामुएल हेनमैन। ओके, बहुत लंबा ना तो आप खाली सामुएल हेनमैन भी मन रखिपर, ठीक अच्छे। तो ये जन किए थे ये जन थी आपणकर जर्मन फिजिसिस्ट थे। ओके, फिजिसिस्ट थे तो आपण ये जन फिजिसिस्ट थे एवं ये जर्मन कंट्री को बिलंग करते जन्मदिन में वर्ल्ड होमियोपैथी डे पड़ता है मन रखे निश्चय, ठीक अच्छे। नेक्स्ट क्वेश्चन देखा, व्हिच कंट्री इज द हाईएस्ट रेसिपिएंट ऑफ रेमिटेंस आट 79 बिलियन डॉलर इन द 2018 अकॉर्डिंग टू वर्ल्ड बैंक। आ माने कौन वर्ल्ड बैंक अनुसार इंडिया इंडिया रो बाहर माने जतक भारतीय रोचे मैं कौन कह प्रवासी भारतीय, प्रवासी भारतीय कौन जो भारतीय माने इंडिया बाहर रोचे
ଠିକ ଅଛି। ସେଇଭଳିଆ ସବୁ ଦେଶର ନାଗରିକମାନେ ମାନେ ଆପଣଙ୍କ ଜବ୍ ପାଇଁ ଅନ୍ୟ ଦେଶକୁ ଯାଉଛନ୍ତି, ତ ସେମାନେ କ'ଣ କରୁଛନ୍ତି, ସେମାନଙ୍କ ପରିବାରକୁ ଟଙ୍କା ପଠାଉଛନ୍ତି। ଯେଉଁମାନେ ଜବ୍ ପାଇଁ ଗୋଟିଏ ଦେଶକୁ ଅନ୍ୟ ଦେଶକୁ ଯାଉଛନ୍ତି ସେମାନେ କ'ଣ କରୁଛନ୍ତି, ଜବ୍ ଟଙ୍କା ପଠାଉଛନ୍ତି। ତ ଏଇଭଳିଆ ଯେଉଁ ଟଙ୍କା ପଠାଉଛନ୍ତି ସବୁ ଦେଶ ଯାଏ ଅନ୍ୟ ଦେଶକୁ ଯେଉଁ ଟଙ୍କା ପଠାଉଛନ୍ତି, କେଉଁ ଦେଶର ନାଗରିକ ସେମାନଙ୍କ ଦେଶକୁ ସବୁଠାରୁ ଅଧିକା ଟଙ୍କା ପଠାଇଛନ୍ତି, ଓକେ, ହାଏଷ୍ଟ ରିସିପ୍ଟ ଅଫ୍ ରେମିଟାନ୍ସ, ଓକେ, କେଉଁ ଦେଶ ସବୁଠାରୁ ଅଧିକା ଟଙ୍କା ଗ୍ରହଣ କରିଛି, କେଉଁ ଦେଶର ନାଗରିକ ଅନ୍ୟ ଦେଶରେ କାମ କରି ସେହି ଦେଶକୁ ଅଧିକା ଟଙ୍କା ପଠାଇଛନ୍ତି, ସେ ଦେଶ ଭିତରେ ନମ୍ବର ୱାନ୍ ରାଙ୍କରେ କିଏ ଅଛି ଆମ ଦେଶ ଭାରତ, ଓକେ। ତ ଭାରତୀୟ ନାଗରିକମାନେ ଯେଉଁ ପ୍ରବାସୀ ଭାରତୀୟମାନେ ସେମାନଙ୍କ ଦେଶକୁ ଆମ ଦେଶକୁ ଅଧିକା ସବୁଠୁ ଟଙ୍କା ପଠାଇଛନ୍ତି ବିଶ୍ୱରେ ଯେତେ ଦେଶ ଅଛି। ଟୋଟାଲ ଉପରେ 2018 $79 ବିଲିୟନ୍ ପଠାଇଛନ୍ତି ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଲା ଆପଣଙ୍କର କେଉଁଠି, Washington DC। ୱାର୍ଲଡ ବ୍ୟାଙ୍କ ଆଉ IMF ଦୁଇଟାର ହେଡ଼କ୍ୱାର୍ଟର ହେଲା ଆପଣଙ୍କର Washington DC, ଏବଂ ଏ ଦୁଇଟା ଅର୍ଗାନାଇଜେସନରେ ଟୋଟାଲ ଉପରେ 189 ମେମ୍ବର ଅଛନ୍ତି, ଓକେ। କମେଣ୍ଟ ସେକ୍ସନ୍ ମୋତେ ଲେଖି ଜଣାଇ ପାରିବେ କି ୱାର୍ଲଡ ବ୍ୟାଙ୍କର ଜଣେ ମାନେ ନୂଆ ପ୍ରେସିଡେଣ୍ଟ ହୋଇଛନ୍ତି, ତାଙ୍କ ନାଁ କ'ଣ, ଓକେ, ତାଙ୍କ ନାଁ କ'ଣ କମେଣ୍ଟ ସେକ୍ସନ୍ ଲେଖି ମୋତେ ଜଣାନ୍ତୁ, ଓକେ। ସେ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ଆପଣଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ ଟାଇମ୍ରେ ଆଡ଼ଭାଇଜର ଥିଲେ, ଏବେ ସେ ୱାର୍ଲଡ ବ୍ୟାଙ୍କର ଚିଫ୍ ଭାବରେ ନିୟୋଜିତ ହୋଇଛନ୍ତି, ତାଙ୍କ ନାଁ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ହୁଇଚ୍ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଟପ୍ ଇନ୍ ନ୍ୟାସନାଲ୍ ରାଙ୍କିଙ୍ଗ୍ ଅଫ୍ ହାୟର ଇନଷ୍ଟିଚ୍ୟୁଟ୍ ରିଲିଜ୍ ବାଏ ମିନିଷ୍ଟର ଅଫ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ଓକେ। HRD ମିନିଷ୍ଟ ତରଫରୁ ଗୋଟେ ମାନେ ରାଙ୍କ ଘୋଷଣା କରାଯାଇଛି ଆମ ଦେଶର ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ମାନଙ୍କ ଭିତରେ କେଉଁ ଇନଷ୍ଟିଚ୍ୟୁଟ୍ କେତେ ନମ୍ବର ରାଙ୍କ ରହୁଛି, ସେ ରାଙ୍କ ପ୍ରଦାନ କରାଯାଇଛି, ସେ ରାଙ୍କ କିଏ ଟପ୍ କରିଛି, ସେ ଲିଷ୍ଟକୁ କିଏ ଟପ୍ କରିଛି, କେଉଁ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆର ସବୁଠୁ ଟପ୍ ରାଙ୍କରେ ଅଛି, ଓକେ। ସେ ଇନଷ୍ଟିଚ୍ୟୁଟ୍ର ନାଁ କ'ଣ ହେଲା, IIT ମାଡ୍ରାସ୍, Option 3 ୟୁଜର୍ କରେକ୍ଟ ଆନ୍ସର, ଓକେ। ଯଦି ଆପଣଙ୍କୁ ଏଭଳିଆ ଓଭରଅଲ୍ ପଚରାଯିବ, କେଉଁ ଇନଷ୍ଟିଚ୍ୟୁଟ୍ ଖାଲି କିଛି ସ୍ପେସିଫାଇ କରାହେଇନଥିବ, ଖାଲି ଓଭରଅଲ୍ ପଚରାଯାଇଥିବ, ତାହେଲେ ଆପଣ ଲେଖିବେ IIT ମାଡ୍ରାସ୍। କିନ୍ତୁ ଯଦି ଆପଣଙ୍କୁ ସ୍ପେସିଫାଏ କରିଥିବ, ମାନେ ଏଇ ସ୍ଲାଇଡ୍ ଦେଖନ୍ତୁ, ଯଦି ଆପଣଙ୍କୁ ସେ ସ୍ପେସିଫାଏ କରିଛି, ଓଭରଅଲ୍ ପଚାରିଥିଲେ ଆପଣ ଲେଖିବେ IIT ମାଡ୍ରାସ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ଡିସ୍କସନ୍ କରୁଛି, ନିଶ୍ଚୟ ମନ ଦେଇ ଟିକେ ଶୁଣନ୍ତୁ। ଯଦି ଆପଣଙ୍କୁ ସେ ସ୍ପେସିଫାଏ କରିଦେଲା କେଉଁ ୟୁନିଭର୍ସିଟି, ଆପଣ ଲେଖିବେ କ'ଣ, IIS ବାଙ୍ଗାଲୋର। ଯଦି ଆପଣଙ୍କୁ ସ୍ପେସିଫାଏ କରିଦେଲା କେଉଁ ୟୁନିଭର୍ସିଟି, ଆପଣଙ୍କୁ ଏଇଠୁ 2-3 ଖାଲି ମାନେ ଇମ୍ପୋର୍ଟାନ୍ସ, ଆଉ ସବୁ ଏତେ ଇମ୍ପୋର୍ଟାନ୍ସ ନାହିଁ, ଓଭରଅଲ୍ ଦେଖନ୍ତୁ କେଉଁ ୟୁନିଭର୍ସିଟି, ଠିକ୍ ଅଛି। ଏଇ ଦୁଇଟା ଆପଣଙ୍କ ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ଓଭରଅଲ୍ ପଚାରିଲା IIT ମାଡ୍ରାସ୍ ଲେଖିବେ, ଯଦି ସ୍ପେସିଫାଏ କଲା IIS ବାଙ୍ଗାଲୋର ଲେଖିବେ, ଠିକ୍ ଅଛି। ଏବଂ ଆପଣ ଖାଲି କଲେଜ ଆଖେ ପକାଇ ଦେଇଥାନ୍ତୁ, ଯଦି ପଡ଼ିଗଲା ମିରାଣ୍ଡା ହାଉସ୍ କେଉଁଠି ଅଛି, ଦିଲ୍ଲୀରେ ଅଛି, ଏବଂ ଲରେ ଟିକେ ଦେଖନ୍ତୁ ନ୍ୟାସନାଲ୍ ଲ ସ୍କୁଲ୍ ଅଫ୍ ଇଣ୍ଡିଆ ୟୁନିଭର୍ସିଟି ବାଙ୍ଗାଲୋର। ଆପଣଙ୍କୁ ଡାଇରେକ୍ଟ ନପଚାରିବ କି ଲରେ କେଉଁ ୟୁନିଭର୍ସିଟି ଟପ୍ କରିଛି, ଆପଣଙ୍କୁ ପଚାରିଦେବ ନ୍ୟାସନାଲ୍ ଲ ଅଫ୍ ସ୍କୁଲ୍ ଅଫ୍ ଇଣ୍ଡିଆ ୟୁନିଭର୍ସିଟି କେଉଁଠି ଅଛି, ଏଇଟା ବାଙ୍ଗାଲୋରରେ ଅଛି, ଠିକ୍ ଅଛି। ତ ଆପଣ ଟିକିଏ ଆଖି ପକାଇଥାନ୍ତୁ ଆପଣଙ୍କର ଏଗୁଡ଼ା ସବୁ, ଆପଣଙ୍କର କେଉଁ କେଉଁ ସେକ୍ସନ୍ରେ କିଏ ସବୁ ଟପ୍ କରିଛନ୍ତି, ମୁଁ ଏ ସ୍ଲାଇଡ଼୍ ରଖିଛି, ଆପଣ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ, ଠିକ୍ ଅଛି। ନେକ୍ସଟ୍ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ୍ କ୍ୱେଶ୍ଚିନ୍ ଦେଖନ୍ତୁ, ଇଣ୍ଡିଆ ଆଉ ସିଙ୍ଗାପୁର ଭିତରେ ଗୋଟେ ଜଏଣ୍ଟ ମିଲିଟାରି ଏକ୍ସରସାଇଜ୍ ହୋଇଛି, ସେ ଏକ୍ସରସାଇଜ୍ର ନାଁ କ'ଣ, ବୋଲ୍ଟ କୁରୁକ୍ଷେତ୍ର 2019। କେଉଁ ଏଇଟା କେଉଁ ଜାଗାରେ ହେଇଛି, ଆମ କ୍ୱେଶ୍ଚିନ୍ ହେଲା ଏଇଟା କେଉଁ ଜାଗାରେ ହେଇଛି, ଏଇଟା କେଉଁଠି ହେଇଛି ଇଣ୍ଡିଆ। ମୁଁ କହିଛି ଆପଣଙ୍କ ମିଲିଟାରୀ ଏକ୍ସରସାଇଜ୍ ଆସିବ ମାନେ ଆପଣ ତିନିଟା ଜିନିଷ ମନେ ରଖିବେ, ଗୋଟେ ହେଲା କ'ଣ ସେ ମିଲିଟାରୀ ଏକ୍ସରସାଇଜ୍ର ନେମ୍, ଆଉ ଗୋଟେ ହେଲା କେଉଁ କେଉଁ କଣ୍ଟ୍ରି ଭିତରେ ସେ ଏକ୍ସରସାଇଜ୍ ହେଉଛି, ଆଉ ଗୋଟେ ହେଲା କେଉଁ ଜାଗାରେ ହେଉଛି ପ୍ଲେସ୍। ଏଠି ଯେମିତି ଆପଣଙ୍କର ନେମ୍ କ'ଣ ହେଲା, ବୋଲ୍ଡ କୁରୁକ୍ଷେତ୍ର, କାହା କାହା ଭିତରେ ହେଉଛି, ଇଣ୍ଡିଆ ଆଉ ସିଙ୍ଗାପୁର ଭିତରେ, କେଉଁ ଜାଗାରେ ହେଉଛି, ଏଇଟା ହେଉଛି ଝାନ୍ସିରେ, ଓକେ, ଝାନ୍ସିରେ ହେଉଛି। ଏବଂ ଆଉ ଯଦି କଥା ଆମେ କହିବା, ଆଉ ଗୋଟେ ଥିଲା ଆପଣଙ୍କର ରିସେଣ୍ଟଲି ହେଇଛି କେଉଁଟା, ମିତ୍ରଶକ୍ତି କାହା କାହା ଭିତରେ ହେଇଛି, ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ହେଇଛି, ଏଇଟା କେଉଁଠି ହେଇଛି, ଏଇଟା ଶ୍ରୀଲଙ୍କାରେ ହେଇଛି, ଠିକ୍ ଅଛି। ଆଉ ଆପଣଙ୍କର ହେଲା ଗୋଟେ ଆପଣଙ୍କର ରିସେଣ୍ଟଲି ଲିମା ଗୋଟେ ମିଲିଟାରୀ ଏକ୍ସରସାଇଜ୍ ହେଇଛି, ମୁଁ ସବୁ ଡିସ୍କସନ୍ କରିଛି ଲିମା, ଓକେ, ଲିମା କାହା କାହା ଭିତରେ ହେଇଛି, ଲିମା ହେଇଛି ଆପଣଙ୍କର ଇଣ୍ଡିଆ ଆଉ ମାଲେସିଆର ଏୟାରଫୋର୍ସ ଭିତରେ ହେଇଛି, ଓକେ, ଲିମା ଏଇଟା ଆପଣଙ୍କର ମାଲେସିଆରେ ହେଇଛି। ଆଉ ଗୋଟେ ଆପଣଙ୍କର ହେଇଥିଲା ଆଫିଣ୍ଡେକ୍ସ ଆପଣ ନାଁରୁ ଜାଣିପାରୁଥିବେ, ଇଣ୍ଡିଆ ଆଉ ଆଫ୍ରିକାନ୍ କଣ୍ଟ୍ରିମାନଙ୍କ ଭିତରେ ହେଇଥିଲା, ବହୁତ ଆଫ୍ରିକାନ୍ କଣ୍ଟ୍ରିମାନଙ୍କ ଭିତରେ, ଏଇଟା କେଉଁଠି ହେଇଥିଲା, ଏଇଟା ପୁଣେରେ ହେଇଥିଲା, ଓକେ। ତ ଆହୁରି ବହୁତ ହେଇଥିଲା, ତ ମୁଁ କେତେ ମେନ୍ ଆପଣଙ୍କୁ କହିଦେଇଗଲି, ଠିକ୍ ଅଛି। ତ ଏଇଟା ଆମର ଆନ୍ସର୍ କ'ଣ ହେଲା, ଝାନ୍ସିରେ ହେଇଛି, ଠିକ୍ ଅଛି। ରିସେଣ୍ଟଲି ନବତେଜ ହୁନ୍ଦଲଙ୍କର ମୃତ୍ୟୁବରଣ କରିଛନ୍ତି ବା ତାଙ୍କର ମୃତ୍ୟୁ ହୋଇଯାଇଛି, ଓକେ, ମୁମ୍ବାଇରେ। ତ ସେ ଜଣେ କ'ଣ ଥିଲେ,
ତାଙ୍କ ପ୍ରଫେସନ୍ କ'ଣ ଥିଲା? ସେ ଜଣେ ଆକ୍ଟର ଥିଲେ, ଆକ୍ଟର। ରିସେଣ୍ଟଲି ଲାଷ୍ଟ ଫିଲ୍ମ ତାଙ୍କର କ'ଣ ଥିଲା? ଲାଷ୍ଟ ଫିଲ୍ମ ତାଙ୍କର ଥିଲା ଉରି। ଉରିରେ ଆପଣ ଦେଖିଥିବେ ମାନେ ଯିଏ ଆମର ହୋମ୍ ମିନିଷ୍ଟର ରୋଲ୍ କରିଥିଲେ, ହୋମ୍ ମିନିଷ୍ଟର ରୋଲ୍ ଏଇ ସେ ରୋଲ୍ କରିଥିଲେ, ତାଙ୍କ ନାଁ ହେଲା ନପ୍ତେଜ ହୁନ୍ଦଲ। ଓକେ, ତ ଉରି ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ ଉରି, ବଢ଼ିଆ ଫିଲ୍ମଟା। ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଟ୍ରାଏ କରନ୍ତୁ ଉରି ଦେଖିବା ପାଇଁ। ଓକେ, ବହୁତ ବହୁତ ବଢ଼ିଆ ଫିଲ୍ମଟା ଗୋଟେ। ତ ଏଇ ହୋମ୍ ମିନିଷ୍ଟର ରୋଲ୍ କରିଥିଲେ, ତ ତାଙ୍କର ରିସେଣ୍ଟଲି ମୃତ୍ୟୁବରଣ ହୋଇଯାଇଛି, ତ ସେ ଜଣେ ଆକ୍ଟର ଥିଲେ। ଓକେ, ହ୍ୱିଚ୍ କମ୍ପାନୀ ଆନାଉନ୍ସେସ୍ ଇଣ୍ଡିଆଜ୍ ଫାଷ୍ଟ ଏଆଇ ଏନେବୁଲ୍ଡ ଇ ମୋଟର ସାଇକେଲ? ଇଣ୍ଡିଆର ପ୍ରଥମ ଏଆଇ ଏନେବୁଲ୍ଡ ଇ ମୋଟର ସାଇକେଲ କେଉଁ କମ୍ପାନୀ ବାହାର କରିବ ପ୍ରଥମ ବୋଲି ଆନାଉନ୍ସ କରିଛି? ସେ କମ୍ପାନୀର ନାଁ ହୋଇଗଲା ଆପଣଙ୍କର ଅପ୍ସନ୍ ଏ, ରିଭୋଲ୍ଟ ଇଣ୍ଟେଲିକପ୍। ଓକେ, ଏଇଟା ଆପଣଙ୍କର ମାଇକ୍ରୋମ୍ୟାକ୍ସର ଜଣେ କୋ ଫାଉଣ୍ଡର ଏଇଟା ବାହାର କରିଛନ୍ତି। ମାଇକ୍ରୋମ୍ୟାକ୍ସର ଜଣେ କୋ ଫାଉଣ୍ଡର ଏଇ କମ୍ପାନୀ କ'ଣ ଇନିସିଏଟିଭ୍ ନେଇଛନ୍ତି କମ୍ପାନୀର। ଓକେ, ତ ଏଇ କମ୍ପାନୀ କ'ଣ କରିବ? ଇଣ୍ଡିଆର ପ୍ରଥମ ଏଆଇ ଏନାବୁଲ୍ଡ ମୋଟର ସାଇକେଲ ବାହାର କରିବ। ଏଆଇ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଠିକ୍ ଅଛି। ରିସେଣ୍ଟଲି ଜଣେ କ୍ରିକେଟର, ଇଏ ଜଣେ କିଏ? ଇଏ ଜଣେ ଫିମେଲ୍ କ୍ରିକେଟର। ଓକେ, ଫିମେଲ୍ କ୍ରିକେଟର, ତାଙ୍କ ନାଁ କ'ଣ? ତାଙ୍କ ନାଁ ହୋଇଗଲା ଆପଣଙ୍କର ଏଲରିଜା ଫ୍ୟୁରିନ। ଓକେ, ଏଲରିଜା ଫ୍ୟୁରିନ, ତାଙ୍କର ଗୋଟେ କାର୍ ଆକ୍ସିଡେଣ୍ଟରେ ରିସେଣ୍ଟଲି ମୃତ୍ୟୁବରଣ ହୋଇଯାଇଛି, ତାଙ୍କୁ 25 ବର୍ଷ ମାତ୍ର ହୋଇଥିଲା। ସେ କେଉଁ ଦେଶ ପାଇଁ କ୍ରିକେଟ ଖେଳୁଥିଲେ? ଓକେ, କେଉଁ ଦେଶ ପାଇଁ ସେ କ୍ରିକେଟ ଖେଳିଥିଲେ? ସେ ଦେଶ ନାଁ ହେଲା ସାଉଥ ଆଫ୍ରିକା। ଓକେ, ସାଉଥ ଆଫ୍ରିକା ପାଇଁ ଖେଳୁଥିଲେ, ତାଙ୍କ ନାଁ ହେଲା ଏଲରିଜା ଫ୍ୟୁରିନ, କାର୍ ଆକ୍ସିଡେଣ୍ଟରେ ତାଙ୍କର ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ଓକେ, ବାସ୍ ଏଇଟା ଥିଲା ଆପଣଙ୍କର ଆଜି ଲାଷ୍ଟ କ୍ୱେଶ୍ଚିନ୍। ଏବେ ଦେଖିବା ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଅଛି, ଆପଣ କେଉଁ କ୍ୱେଶ୍ଚିନ୍ ଆଜି ଆନ୍ସର୍ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ହେଲା କାଲିର କ୍ୱେଶ୍ଚିନ୍, ଆପଣ ଲେଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଜି କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ ଆ ବିଷୟରେ କାଲି ବହୁତ ଏକ୍ସପ୍ଲେନ୍ କରିଥିଲି। ୱାର୍ଲଡ ବ୍ୟାଙ୍କ ଅନୁସାରେ 2019-20 ପାଇଁ ଇଣ୍ଡିଆର GDP ଗ୍ରୋଥ୍ କେତେ ହେବ ବୋଲି ୱାର୍ଲଡ ବ୍ୟାଙ୍କ ଏକ୍ସପେକ୍ଟ କରିଛି। ଓକେ, ଆପଣ ମୋତେ ଅପ୍ସନ୍ରୁ ଯେଉଁଟା ଠିକ୍ ହେବ ମୋତେ ଲେଖି ଜଣାଇବେ। ନେକ୍ସଟ ଦେଖନ୍ତୁ, ଏଇ ଫିଗର ଦେଖନ୍ତୁ, ଏଇଟା ହେଲା ଆମର ଗୋଟେ ଇଣ୍ଡିଆର ଏଇଟା ସ୍ୱଦେଶୀ ଆର୍ଟିଲାରୀ ଗନ୍ ଗୋଟେ। ଓକେ, ବା ଇଣ୍ଡିଜିନିୟସ୍ ଯେଉଁଟା କହୁଛନ୍ତି ଆର୍ଟିଲାରୀ ଗନ୍। ଓକେ, ଏଇଟା ରିସେଣ୍ଟଲି ଇଣ୍ଡିଆନ୍ ଆର୍ମିକୁ ପ୍ରଦାନ କରାଯାଇଛି, ବା ଇଣ୍ଡିଆନ୍ ଆର୍ମିରେ ଏଇଟା ଇନକ୍ଲୁଡ଼୍ ହୋଇଯାଇଛି। ଗୋଟେ ଆପଣଙ୍କର ସେରେମୋନୀ ହୋଇଥିଲା କେଉଁଠି? ଆପଣଙ୍କର ମଧ୍ୟପ୍ରଦେଶରେ ହୋଇଥିଲା, ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରିରେ, ସେଇଠି ଏଇଟା ଇଣ୍ଡିଆନ୍ ଆର୍ମିକୁ ପ୍ରଦାନ କରାଯାଇଛି। ଆର ନାଁ କ'ଣ ମୋତେ ଆପଣ କମେଣ୍ଟ ସେକ୍ସନ୍ରେ ଲେଖି ଜଣାଇବେ, ଆରି ନାଁ କ'ଣ। ଓକେ, ତ ଯେଉଁମାନେ ନ୍ୟୁଜ୍ ଦେଖୁଥିବେ ଆପଣ ନିଶ୍ଚୟ ନ୍ୟୁଜ୍ରେ ଦେଖିବାକୁ ପାଇଥିବେ, ଆରି ନାଁ କ'ଣ ମୋତେ ଆପଣ କମେଣ୍ଟ ସେକ୍ସନ୍ରେ ଲେଖି ଜଣାଇବେ। ଏଇଟା ଆଉ ୱାର୍ଲଡ ବ୍ୟାଙ୍କ କେତେ ପ୍ରେଡିକ୍ଟ କରିଛି ଇଣ୍ଡିଆର ଗ୍ରୋଥ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ। ଓକେ, ତ ମୁଁ ଆଶା କରୁଛି ଯେଉଁମାନେ ସିରିୟସ୍ଲି ପ୍ରିପେୟାର ହେଉଛନ୍ତି ନିଶ୍ଚୟ ମୋତେ ଲେଖି ଜଣାଇବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣ ମୋ ସାଙ୍ଗରେ ରହିବେ। ଟେକ୍ କେୟାର ଫ୍ରେଣ୍ଡସ୍।